ମୁଁ ଯଦିଓ ଜୀବନସାରା ବହୁତ କ୍ରୀଡ଼ାରେ ପାର୍ଟିସିପେଟ୍ କରିଛି, ଜିମ୍ ଯାଇଛି, କିନ୍ତୁ ଯୋଗ କରିବାର ବେଶୀ ମୋର ସୁଯୋଗ ମିଳିନଥିଲା। ଆଜି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଲା। ଏବଂ ଯେଭଳିକି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଲେ, ଆମ ସ୍ୱାସ୍ଥ୍ୟ ପାଇଁ ଦେଶର ସମସ୍ତଙ୍କର ପବ୍ଲିକ୍ ହେଲ୍ଥ ପଲିସି କେବଳ ମେଡିସିନ୍ ସର୍ଜରୀ ଉପରେ ଫୋକସ୍ ନ ଦେଇକି ପ୍ରିଭେଣ୍ଟିଭ୍ ହେଲ୍ଥ ଉପରେ ଯୋଗ ବହୁତ କାମରେ ଆସେ। କେବଳ ଫିଜିକାଲ୍ ହେଲ୍ଥ ନୁହଁ, ମେଣ୍ଟାଲ୍ ହେଲ୍ଥ ଫୋକସ୍ ପାଇଁ ମଧ୍ୟ। ଏବଂ ଯେଉଁ ପ୍ରକାର ଯୋଗ ପୁରା ଆମର ପରମ୍ପରା, ଏଇଟା ଆମର ହିଷ୍ଟ୍ରିରେ ଏଇଟା ଡେଭଲପ୍ ହୋଇଛି ଭାରତରେ, ସାରା ପୃଥିବୀ ୟାକୁ ଯେଉଁ ପ୍ରକାର ସ୍ୱୀକାର କରିଛି ଏବଂ ପ୍ରାକ୍ଟିସ୍ କରୁଛି, ଆମେ ମଧ୍ୟ କରିବାର ଉଚିତ ଥିଲା। ଏବଂ ଗତ 5 ବର୍ଷ ହେଲା ସେଇଟା ହୋଇଛି। ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇବି ଯେ ଗତ 1 ଶତାବ୍ଦୀ ଭିତରେ ଯଦିଓ ବହୁତ କେତେଗୁଡ଼ିକ ଯୋଗ ଗୁରୁ ୟାକୁ ପପୁଲାରାଇଜ୍ କରିଛନ୍ତି, କିନ୍ତୁ ଯେଉଁଭଳି ଏଇଟା ଗତ 5 ବର୍ଷରେ ପପୁଲାରାଇଜ୍ ହୋଇଛି ଏବଂ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଗୋଟେ ମନୋନୀତ ହୋଇଛି, ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ୍, ଏଇଟା ସ୍ୱାଗତ କରିବା କଥା। ଏଇଟା ସମସ୍ତେ ପ୍ରୋତ୍ସାହନ ଦେବା ଉଚିତ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମର ନାଗରିକମାନେ, ବିଭିନ୍ନ ସଂସ୍ଥାଗୁଡ଼ିକ ଯେଉଁମାନେ ଏଠି ଆଜି ସ୍ପନ୍ସର କରିଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଯେଉଁମାନେ ଶିଖାଇବା ପାଇଁ ଆସିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଇଟା ଶୁଣନ୍ତୁ, ଏଇଟା କୌଣସି ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହଁ କି କୌଣସି ଏଇଟା ବ୍ୟକ୍ତିଗତ କାମ ନୁହଁ, ଆମର ପବ୍ଲିକ୍ ହେଲ୍ଥ ପଲିସି, ଆମର ଯେଉଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ପବ୍ଲିକ୍ ହେଲ୍ଥରେ, ଏଇ ଜରିଆରେ ପ୍ରିଭେଣ୍ଟିଭ୍ ହେଲ୍ଥ ଉପରେ ଯଦି ଆମେ ଏମ୍ଫୋସିସ୍ ଦେଇପାରିବା ତାହେଲେ ଆମ ଦେଶ ପାଇଁ ମଧ୍ୟ ବହୁତ ଭଲ ହେବ। ଏଇଟା ସବୁଠି ସାମିଲ କରିବା କଥା, ଏଇଟା ସ୍କୁଲରେ ଶିଖାଇବା ଦରକାର, କଲେଜରେ ଶିଖାଇବା ଦରକାର, ପୁରା ପୃଥିବୀ ଏହାକୁ ସ୍ୱୀକାର କରୁଛି, ଆମକୁ ମଧ୍ୟ ଏହାକୁ ସେଲିବ୍ରେଟ୍ କରିବା ଦରକାର।